Good morning, students. Now I am going to teach you a new letter. ଦେଖ ପିଲାମାନେ, ଆମେ ହ, କ୍ଷ, ୟ, ଲ ପର୍ଯ୍ୟନ୍ତ ଆମେ ଶିଖି ସାରିଥିଲେ ବହିରେ ଆମର। ଦେଖ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ ପର୍ଯ୍ୟନ୍ତ ଆମେ ଶିଖିଛେ। ଏ ୟ ପର୍ଯ୍ୟନ୍ତ ଆମେ ଶିଖି ସାରିଛେ। ଆଜି ଶିଖିବା ଲ, ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଆକୁ କେମିତି ଲେଖିବା ଦେଖ ପିଲାମାନେ। ଲ, ପ୍ରଥମେ ଯେଉଁ ତିନି ଲାଇନ୍ ଅଛି, ଏ ତଳ ଦୁଇ ଲାଇନରେ ଆମେ ଲେଖିବା ଲ। ଏଇଠି ଲେଖିବା ଅନୁସ୍ୱାର, ଏଠି ବିସର୍ଗ। କେମିତି? ଇଂଲିଶ ଅକ୍ଷର ଏଇଟି ଭଳି ଆମେ ଲେଖିବା। ଯଦି ନ ଆସିଲେ ଆମେ କ'ଣ କରିବା? ଏମିତି ଦୁଇଟା ଶୂନ ଦେଇଦେଲେ ହେଇଯିବ ବି। ହେଲା, ବିସର୍ଗ ଆକୁ କୁହନ୍ତି। ଆଉ ଇଏ ହେଲା ଏମିତି କରିଦେଇକି ସି ଭଳିଆ ଟିକେ ବଙ୍କା କରିକି ମଝିରେ ବିନ୍ଦୁଟେ ଦେଇଦେଲେ, ଇଏ ହେଲା ଚନ୍ଦ୍ରବିନ୍ଦୁ। ଆମ ଖାତାରେ ଆମେ କ'ଣ କରିବା? ଏମିତି ଲ, ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ଏମିତି ଗୋଟିଏ ପେଜରେ ତଳକୁ ତଳ ଡାକି ଡାକି ଲେଖିବା। ବୁଝିପାରିଲ ପିଲାମାନେ? Thank you.